ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ସବୁଠୁ ଚାରି ରହସ୍ୟମୟ ମନ୍ଦିର। ବନ୍ଧୁଗଣ, ଏହି ଚାରି ରହସ୍ୟମୟ ମନ୍ଦିରର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ବି ଜାଣିପାରି ନାହାନ୍ତି। ଆଜି ଏହି ଚାରି ରହସ୍ୟମୟ ମନ୍ଦିର ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଏହି ଚାରି ଦିବ୍ୟ ମନ୍ଦିର ବିଷୟରେ। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଏମିତି ରହସ୍ୟମୟ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ବନ୍ଧୁଗଣ, ନମ୍ବର 4, ପଦ୍ମନାଭୀ ସ୍ୱାମୀ ମନ୍ଦିର। ଭାରତରେ କେରଳ ରାଜ୍ୟର ଦୁର୍ବନ୍ତପୁରରେ ଅବସ୍ଥିତ ପଦ୍ମନାଭୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସବୁଠୁ ବଡ଼ ରହସ୍ୟମୟ ମନ୍ଦିର। ଏହି ମନ୍ଦିରର ଗର୍ଭଗୃହରେ 7ଟି ଦ୍ୱାର ରହିଛି। ସେଥିମଧ୍ୟରୁ 6ଟି ଦ୍ୱାର ଖୋଲା ଯାଇସାରିଛି। ସେଥିରୁ ଏତେ ମାତ୍ରାର ଖଜଣା ବାହାରିଛି, ଯାହାକି ଖଜଣାକୁ ଗଣିବା ପାଇଁ 3 ବର୍ଷ ବିତିଯାଇଥିଲା। ସେଥିପାଇଁ ପ୍ରଶାସନ 7 ନମ୍ବର ଦ୍ୱାରକୁ ଖୋଲିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଯାହା ଘଟିବାର ନଥିବ ତାହା ଘଟିଯାଉଥିଲା। ସେହି ଦ୍ୱାରର 2 ସାପର ଚିତ୍ର ରହିଛି। ଇତିହାସରେ ଅନେକ ଲୁଟେରାମାନେ ସେ ମନ୍ଦିରକୁ ଲୁଟିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେହି ସଫଳ ହୋଇନାହାନ୍ତି। ସେ ଦ୍ୱାରକୁ ନାଗପାଶ ମନ୍ତ୍ର ଦ୍ୱାରା ବନ୍ଧାଯାଇଛି, ଯାହାକି କେବଳ ଗରୁଡ଼ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଖୋଲାଯାଇପାରିବ। ଯଦି ସେ ଦ୍ୱାରର କାନ ଦେଇ ଶୁଣିବେ, ସେଥିରେ ସାପର ଫଁ ଫଁ ଶବ୍ଦ ଏବଂ ସମୁଦ୍ରରେ ଲହଡ଼ି ଶବ୍ଦ ଶୁଭାଯାଏ। ଲୋକଙ୍କ ଅନୁସାରେ ସେ ଦ୍ୱାର ଭିତରେ ବ୍ରହ୍ମାସ୍ତ୍ର, ଅସ୍ତକମଣି ଏବଂ ବହୁତ ଖତରନାକ ଅସ୍ତ୍ର ରହିଛି, ଯାହାକି ମହାଭାରତ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ହିନ୍ଦୁ ପୁରାଣ ଅନୁସାରେ ସେ ଦ୍ୱାରକୁ ଭଗବାନ କଳ୍କୀ ହିଁ ଖୋଲିବେ। ନମ୍ବର 3, ଲାଡ଼ୁ ଦେବତାଙ୍କ ମନ୍ଦିର। ଉତ୍ତରାଖଣ୍ଡର ଜମହଲି ଜିଲ୍ଲାର ବାଣ ନାମ ଏକ ଗାଁରେ ଅବସ୍ଥିତ ଲାଡ଼ୁ ଦେବତାଙ୍କ ମନ୍ଦିର, ଯାହା ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ନାହିଁ, କିନ୍ତୁ ମନ୍ଦିରର 30 ଫୁଟ ଦୂରରେ ରହି ମନ୍ଦିରର ପୂଜା ଅର୍ଚ୍ଚନା କରନ୍ତି। କାହିଁକିନା କୁହାଯାଇଛି ମନ୍ଦିର ଭିତରକୁ ଗଲେ ଅନ୍ଧ ହୋଇଯାଆନ୍ତି। ଲାଡ଼ୁ ଦେବତାଙ୍କ ମନ୍ଦିର ବର୍ଷର ଗୋଟିଏ ଥର ଖୋଲାଯାଏ। ଯେତେବେଳେ ଏ ମନ୍ଦିର ଖୋଲାଯାଏ, ସେତେବେଳେ ମନ୍ଦିର ଭିତରକୁ କେବଳ ପୂଜାରୀ ହିଁ ପ୍ରବେଶ କରନ୍ତି, ତା ପୁଣି ତାଙ୍କ ଆଖିରେ ପଟି ବାନ୍ଧିକି। କାହିଁକି ନା ଏ ମନ୍ଦିରର ସାକ୍ଷାତ ନାଗରାଜ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ମଣି ବି ରହିଛି, ଯାହା ସେ ମଣିରୁ ଏମିତି ଦିବ୍ୟ ଆଲୌକିକ ତେଜ ବାହାରୁଛି, ଯାହାକି ସାଧାରଣ ମଣିଷ ତାଙ୍କ ଆଖିରେ ଦେଖିପାରିବେ ନାହିଁ। ଏ ମଣିର ଆଲୌକିକ ତେଜ ଦ୍ୱାରା ଯେକୌଣସି ମଣିଷ ଅନ୍ଧ ହୋଇଯିବ। ସେଥିପାଇଁ ପୂଜାରୀ ତାଙ୍କ ଆଖିରେ ପଟି ବାନ୍ଧି ଯାଆନ୍ତି। ଏହା ବି ମାନାଯାଏ ପୂଜାରୀ ନାଗରାଜଠୁ ବହୁତ ଦୂରରେ ରହି ପୂଜା କରନ୍ତି। ନମ୍ବର 2, ମା ମୁଣ୍ଡେଶ୍ୱରୀ ଦେବୀ ମନ୍ଦିର। ବିହାରର କେମୁର ଜିଲ୍ଲାରେ ଅବସ୍ଥିତ ମା ମୁଣ୍ଡେଶ୍ୱରୀ ଦେବୀଙ୍କର ପ୍ରାଚୀନ ଏବଂ ରହସ୍ୟମୟ ମନ୍ଦିର ବିଷୟରେ ମାର୍କଣ୍ଡ ପୁରାଣରେ କୁହାଯାଇଅଛି। ଏ ମନ୍ଦିରର କଥା ଚଣ୍ଡମୁଣ୍ଡର ବଧ ସହିତ ଜଡ଼ିତ, ଯେ ଶୁମ୍ଭ ନିଶୁମ୍ଭର ସେନାପତି ଥିଲେ, ଯାହାକି ତାଙ୍କର ବଧ ଏହି ଭୂମିର ହୋଇଥିଲା। ଏହି ମନ୍ଦିରର ଆଶ୍ଚର୍ଯ୍ୟ କଲା ଭଳି ବୁଦାବଳି ଚଢ଼ାଯାଏ। ଏ ମନ୍ଦିରର ଯେତେବେଳେ ବୁଦାବଳି ଚଢ଼ାଯାଏ, ଜୀବନରୁ ମାରାଯାଇନଥାଏ। ମନ୍ଦିରକୁ ଆଣି ଦେବୀ ମାଙ୍କ ସାମ୍ନାରେ ପୂଜାରୀ ଫୁଲ ଏବଂ ଚାଉଳ ଚଢ଼ାନ୍ତି, ଯାହାକି କିଛି ସମୟ ପାଇଁ ବୁଦାଟି ସେଇଠି ବେହୋସ ହୋଇଯାଇଥାଏ, ଯାହାକି ଦେବୀ ମା ଜିଅନ୍ତା ବଳି ସ୍ୱୀକାର କରିଥାନ୍ତି। ନମ୍ବର 1, ଶ୍ରୀ କାର୍ତ୍ତିକ ଭଗବାନଙ୍କ ମନ୍ଦିର। ଏ ମନ୍ଦିର ତାମିଲନାଡ଼ୁର କନ୍ୟାକୁମାରୀ ଠାରୁ 75 କିଲୋମିଟର ଦୂରରେ ଅବସ୍ଥିତ। ତାହାକୁ ଶ୍ରୀ ମୁରୁଗାନ ମନ୍ଦିର ନାମରେ ଜଣାଶୁଣା। 17 ଶତାବ୍ଦୀରେ ଇଂରାଜୀମାନେ ଆକ୍ରମଣ କରି ମନ୍ଦିରର ସବୁ ଖଜଣା ଏବଂ ପଞ୍ଚତନ୍ତ୍ରରେ ବନାଯାଇଥିବା ଭଗବାନ କାର୍ତ୍ତିକଙ୍କର ମୂର୍ତ୍ତି ନେଇଯାଉଥିଲେ। ଯେତେବେଳେ ସମୁଦ୍ର ମଝିରେ ପହଞ୍ଚିଗଲେ, ହଠାତ୍ ମୌସୁମୀ ଚେଞ୍ଜ ହୋଇଗଲା ଏବଂ ଝଡ଼ ତୁଫାନ ଆସିବାର ଲାଗିଲା। ଇଂରେଜମାନେ କହିଲେ, ଇଏ ତ ଏ ମୂର୍ତ୍ତିର ଚମତ୍କାର, ଆମେ ଏ ମୂର୍ତ୍ତିକୁ ନେଇଯାଇ ପାରିବା ନାହିଁ, ନେଲେ ଆମେ ମରିଯିବା। ଜାହାଜର କ୍ୟାପ୍ଟେନ୍ ଜୀବନ ବଞ୍ଚାଇବାକୁ ଯାଇ ମୂର୍ତ୍ତିକୁ ସମୁଦ୍ର ମଝିରେ ଛାଡ଼ି ଦେଇଗଲେ। ତାପରେ ଝଡ଼ ତୁଫାନ ଥମିଗଲା। ତା ପରଦିନ ଭଗବାନ କାର୍ତ୍ତିକ ତାଙ୍କ ଭକ୍ତଙ୍କ ସ୍ୱପ୍ନରେ ଆସି କହିଲେ, ସମୁଦ୍ର ମଝିରେ ଏକ ଲେମ୍ବୁ ଭାସୁଥିବ, ଠିକ୍ ସେହି ଲେମ୍ବୁ ତଳେ ମୋ ମୂର୍ତ୍ତି ରହିଛି। ତାପରେ ମୂର୍ତ୍ତିକୁ ଯେତେବେଳେ ଖୋଜିବାକୁ ଗଲେ, ସତରେ ଭାସୁଥିବା ଲେମ୍ବୁ ତଳେ ମୂର୍ତ୍ତି ମିଳିଲା। 2004ରେ ଏ ଜାଗାରେ ଭୟଙ୍କର ସୁନାମି ଆସିଥିଲା, କିନ୍ତୁ ମନ୍ଦିର ପାଖକୁ ଆସିବା ପୂର୍ବରୁ ସେ ସୁନାମି 2 କିଲୋମିଟର ପଛକୁ ଚାଲିଗଲା। ସମୁଦ୍ର ପାଖରେ ବନାଯାଇଥିବା ଏ ମନ୍ଦିର ଆଜି ବି ସୁରକ୍ଷିତ ରହିଛି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଏମିତି ରହସ୍ୟମୟ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ।